ମୁଁ ଯଦି ଆପଣମାନଙ୍କୁ ପଚାରେ ଆଜ୍ଞା କଳା ଭଲ ନା ଗୋରା ଭଲ, ଆପଣମାନେ କ'ଣ କହିବେ? କହିବେ ଗୋରାଟା ଭଲ ନା କଳାକୁ କଳା କ'ଣ ଭଲ? ହଁ, ଯଦି ପଚାରିବି ଡେଙ୍ଗା ଭଲ ନା ବାଙ୍ଗେରା ଭଲ, ଆପଣ କ'ଣ କହିବେ? କହେ ନାହିଁ ଡେଙ୍ଗା ଭଲ ନା ବାଙ୍ଗେରା କେଉଁଠି ଭଲ? ବାଙ୍ଗେରା ଦୁନିଆ ଲୋକ ଠିଆ ହେଇଥିବେ, ବାଙ୍ଗେରା ଲୋକ ହେଲେ ସବୁ ଦିଶିବନି, ପଡ଼ିଆ ମଝିରେ କେଉଁଠି ଭଲ ଖେଳ ହଉଥିବ? ଠାକୁର ମନ୍ଦିରକୁ ଯିବା ଆଗରେ ଲୋକ ଠିଆ ହେଇଥିବେ, ବାଙ୍ଗେରା ଲୋକ ମତେ ଭାଇକି ଟିକେ ଟେକି ଦିଅରେ, ହଁ ତୁ ଡେଙ୍ଗା ଲୋକ ତା ଠିଆ ହେଇକି ଦେଖିବ ନା ପାଞ୍ଚ ହାତିଆ ମର୍ଦ୍ଦ ଡେଙ୍ଗା ଭଲ? ଯଦି ଆପଣମାନଙ୍କୁ ମୁଁ ପଚାରେ ଦିନ ଭଲ ନା ରାତି ଭଲ, ଆପଣମାନେ କ'ଣ କହିବେ? କହେ ନାହିଁ ଦିନ ଭଲ ନା ରାତିଟା କେଉଁଠି ଭଲ ହବ? ହଁ, ଯଦି ଆପଣମାନଙ୍କୁ ମୁଁ ପଚାରେ ହସିବା ଭଲ ନା କାନ୍ଦିବା ଭଲ, ଆପଣମାନେ କ'ଣ କହିବେ? ହସିବାଟା ଭଲ ନା ଆଉ କାନ୍ଦିବାଟା କ'ଣ ଭଲ? ହଁ ଆଜ୍ଞା, ଆପଣମାନେ ସମସ୍ତେ କହିବେ ଗୋରା ଭଲ, କିନ୍ତୁ ମୁଁ କହିବି କଳା ଭଲ। ଆପଣମାନେ ସମସ୍ତେ କହିବେ ଡେଙ୍ଗା ଭଲ, ମୁଁ କହିବି ବାଙ୍ଗେରା ଭଲ। ଆପଣମାନେ ସମସ୍ତେ କହିବେ ଦିନ ଭଲ, ମୁଁ କହିବି ରାତି ଭଲ। ଆପଣମାନେ ସମସ୍ତେ କହିବେ ହସିବା ଭଲ, ମୁଁ କହିବି କାନ୍ଦିବା ଭଲ। କେମିତି ଆଜ୍ଞା, କେମିତି? ଏ କଳା ରଙ୍ଗ କଂସ ଯେଉଁଠି କଳା ରଙ୍ଗଟା ଦେଖୁଛି ତା ମୁଣ୍ଡ ଆଉ କାମ କରୁନି। ଆଁ ଆଜ୍ଞା, ବାସ୍ତବରେ କଳା ହେଉଛନ୍ତି ଭଗବାନ ନିଜେ। ଦେଖନ୍ତୁ, କଳା ନିଜେ ହେଉଛନ୍ତି କୃଷ୍ଣ। ଆଁ ମୋ କାଳିଆ ଶାନ୍ତ ହେଉଛନ୍ତି କଳା। ଆଜ୍ଞା, ସଂସାରରେ ସବୁ ଭଲ ଗୁଡ଼ାକୁ ଯେ ଯାହା ପାଖରେ ଦାସୀ ହେଇକି ଥାଆନ୍ତି, ସଂସାରର ସବୁ ପୁଣ୍ୟ ସବୁ ତୀର୍ଥ ଯାହା ଚରଣ ତଳେ ପୂଜା କରୁଥାନ୍ତି, ସିଏ ହେଉଛି ମୋ କାଳିଆ ଶାନ୍ତ, ସିଏ ନିଜେ ହେଉଛି କଳା। କଳା କୃଷ୍ଣ ହେ କୃଷ୍ଣ କମଳ ଆଖି। ଆଜ୍ଞା, ଭଗବାନ ନିଜେ ହେଉଛନ୍ତି କଳା। ଖାଲି ସେତିକି ନୁହଁ ଆଜ୍ଞା, ମୁଁ ଆପଣମାନଙ୍କୁ ଛୋଟ କଥା କହୁଛି ଆଜ୍ଞା, ରାତି ପାହିବ ଯେତେବେଳେ ସକାଳ ହବ, ଏ କଳା କୁଆ ଯେତେବେଳେ କା କା କରିକି ଆମକୁ ଉଠାଏ, ବାବୁମାନେ ସୂର୍ଯ୍ୟ ଉଦୟ ହେବେ ଜଲ୍ଦି ଉଠିପଡ଼, ସୂର୍ଯ୍ୟ ଉଦୟ ପରେ ଉଠନ୍ତିନି, ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଉଠିବା ଦରକାର, କଳା କୁଆ ଆମକୁ ସତର୍କ କରିକି ଆଗ ବିଛଣାରୁ ଉଠେଇ ଦିଏ। ଏଁ ଆଜ୍ଞା, କଳା ହେଉଛି କୋଇଲି, ଯେତେବେଳେ କୁହୁ କୁହୁ କରିଦିଏ ଆମ କାନ ଭିତରେ ଯେମିତି ମିଶ୍ରି ଗୁଡ଼ାକ ପଶିଯାଏ ସେମିତି ଲାଗେ। ଆଁ ଖାଲି ସେତିକି ନୁହଁ ଆଜ୍ଞା, ମୋତେ କହିଲେ ମୁଣ୍ଡର କେଶ ଗୁଡ଼ିକ କଳା, ଆପଣମାନେ ଯଦି କହିବେ ନାହିଁ ଗୋରା ଭଲ ମାନେ ଧଳା ଭଲ, ମୁଁ ମନା କରୁନି, ହଉ ଠିକ୍ ଅଛି, ଯଦି ଧଳା ଭଲ, ଯେତେବେଳେ ପଚାଶ ବର୍ଷ ହେଇଯାଉଛି ମୁଣ୍ଡର ଚୁଟି ଗୁଡ଼ାକ କେଶ ଗୁଡ଼ାକ ଯେତେବେଳେ ଧଳା ହେଇଯାଉଛି, ଧଳା ତ ଭଲ, ଆପଣ ତା ଉପରେ ରଙ୍ଗ କାହିଁ ମାରୁଛନ୍ତି ଆଜ୍ଞା? ଧଳା ଭଲ ପା ଗୋରାପା ଭଲ? ଏଁ ମଣିଷର ଯେତେ ଆଖି ଥାଉ ଆଜ୍ଞା, ଯଦି କଳା ଡୋଳା ନଥିବ ମଣିଷ ଦେଖିପାରିବନି। ଏଁ କଳା ଡୋଳା ଇଏ ସବୁ ହେଲେ କଳା ସଂସାର ଭିତରେ, ହଁ କଳା ହିଁ ଭଲ। ଆଉ ଆଉ ଗୋଟିଏ କଥା କହିବି ଆଜ୍ଞା, ଭଗବାନ କୃଷ୍ଣ ନିଜେ ହେଲେ ଷୋଳ କଳା, ମୁଁ ସେ କଳା ରଙ୍ଗ କଥା କହୁନି, ଇଏ ବି ଗୋଟିଏ କଳା। ଯେତେ ମଣିଷ ଅଛନ୍ତି ଭଗବାନ ସମସ୍ତଙ୍କୁ ଟିକିଏ ଟିକିଏ ଦେଇଛନ୍ତି, କ'ଣ ନା କଳା। ନାଇଁ ରେ, ସିଏ ତା ଦେହରେ କଳା ଅଛି, ଆମେ କଥା ହୁଅନ୍ତିନି, ଆରେ ତା ଦେହରେ କଳା ଅଛି ଆଜ୍ଞା, ଯାହା ଦେହରେ କଳା ନଥିବ ସିଏ କଳାକାର ହେଇପାରିବ? ଏଁ କଳା ଥିଲେ ସିଏ ହବ କଳାକାର। ଏଁ ନିଜେ ଦୁଃଖ ସହିବ ପଛେ କଳାକାରର ଧର୍ମ, ଅନ୍ୟ ମୁହଁରେ ହସ ଫୁଟେଇବ, ତେଣୁ କଳା ହିଁ ଭଲ।